ରାତି ରଙ୍ଗୀନ କରୁଥିବା ଯୁବତୀଙ୍କ ସ୍ଥିତି ଏବେ ସଙ୍ଗୀନ। ଏ ଦୃଶ୍ୟ ହେଉଛି ଲକ୍ଷ୍ମୀସାଗର ଅଞ୍ଚଳର। ଯୁବତୀ ଜଣକ ହେଉଛି ଜଣେ ଦେହଜୀବୀ। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ସେକ୍ସ ରାକେଟ୍ ଠାବ ବେଳେ କ୍ୟାମେରା ଓ ପୋଲିସକୁ ଦେଖି ଏମିତି ଦୌଡ଼ିଛନ୍ତି ଯୁବତୀ ଜଣକ। ରାଜଧାନୀର ରେସିଡେଣ୍ଟ ଏରିଆରେ ଚାଲୁଥିଲା ଏହି ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍। ବରଗଡ଼ କେନାଲ ରୋଡ଼ରେ ଥିବା ସାଇଶ୍ରୀ ଭିଲାର ଏହି ଆପାର୍ଟମେଣ୍ଟରେ ଜଣେ ମହିଳାଙ୍କ ନାଁରେ ଅଛି ଏହି ଫ୍ଲାଟ। ଆଉ ସେହି ଫ୍ଲାଟରେ ବର୍ଷ ବର୍ଷ ଧରି ସେକ୍ସ ରାକେଟ୍ ଚଲେଇ ଆସୁଥିଲେ ମହିଳାଙ୍କ ଝିଅ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ରେଡ୍ ମାରିବା ବେଳେ ଦୁଇ ଜଣ ଯୁବତୀଙ୍କ ସହ ଦୁଇ ଜଣ ଗ୍ରାହକକୁ ଗିରଫ କରିଛି ପୋଲିସ। କିଛି ଅଜଣା ପୁଅ ଝିଅ ସେ ଘରେ ଥିବାର ଖବର, ସେ ଫ୍ଲାଟରେ ଥିବାର ଖବର ପାଇ ଆମେ ସେଠି ରେଡ୍ କରିଥିଲୁ। ଦୁଇ ଜଣ ଝିଅ ଏବଂ ଦୁଇ ଜଣ, ସେଇଟା ସିଙ୍ଗଲ ରୁମ୍ର ଫ୍ଲାଟ ଥିଲା ଏବଂ ସେହି ଘରେ ଦୁଇ ଜଣ ଝିଅ ଏବଂ ଦୁଇ ଜଣ ଅଜଣା ପୁଅ ଥିଲେ। ଦୁଇ ଜଣ ପିଲା ହେଲେ ଗଞ୍ଜାମ ଏରିଆର ପିଲା, ଆଉ ଜଣେ ଝିଅ ବାହାର ଝିଅ ପୁରୀର ଜଣେ ଏବଂ କେନ୍ଦ୍ରାପଡ଼ାର ଜଣେ। ସେମାନେ ଏଭଳି ଅନୈତିକ କାମରେ ଲିପ୍ତ ଥିବାର ସବୁ ପ୍ରମାଣ ଆମ ପାଖରେ ମିଳିଲା ଏବଂ ତେଣୁ ତାଙ୍କୁ ସେମାନଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଯିଏ ଗ୍ରାହକ ଥିଲେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେ ଯେଉଁ ଝିଅ ଏଭଳି ବ୍ରଥେଲ ଚଳେଇଥିଲେ ସେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ ନାକ ତଳେ ବର୍ଷ ବର୍ଷ ଧରି ଚାଲୁଥିଲା ଏହି କାରବାର। ଗିରଫ କିଙ୍ଗପିନ୍ ପୁରୀର ହୋଇଥିବା, ଅନ୍ୟ ଜଣେ କେନ୍ଦ୍ରାପଡ଼ାର, ଗ୍ରାହକ ଦୁଇ ଜଣ ଗଞ୍ଜାମର ବୋଲି ଜଣାପଡ଼ିଛି। ରେଡ୍ ବେଳେ ବହୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଟିକେ ଭଲ କରି ନଜର ପକାନ୍ତୁ ଗ୍ରାହକଙ୍କ ପାଇଁ ଏଠାରେ କେମିତି ବନ୍ଦୋବସ୍ତ ହେଉଥିଲା। ଫ୍ଲାଟରେ ସଜା ହୋଇ ରହିଥିଲା ନାମୀ ଦାମୀ ବ୍ରାଣ୍ଡର ମଦ। ଗ୍ରାହକଙ୍କ ପାଇଁ ସୌକିନ ବେଡ୍ ସାଙ୍ଗକୁ ସବୁ ପ୍ରକାର ସାମଗ୍ରୀ ପ୍ରସ୍ତୁତ ହୋଇ ରହିଥିଲା। ସେଭଳି ମଧ୍ୟ ବିରୋଧ ଆମକୁ ଆଗରୁ ଆସିଥିଲା ଏବଂ ସେ ଉପରେ ଆମେ ନଜର ରଖିଥିଲୁ, ଯାହା କାଲି ଆମେ ରେଡ୍ କରି ଧରିଛୁ। ଆଉ ମଧ୍ୟ ଖବର ଥିଲା ଯେ ବାହାର ଝିଅ ଏବଂ ବାହାର ପୁଅମାନେ ଆସୁଛନ୍ତି, ସେ ରୁମ୍କୁ ବାରମ୍ବାର ଆସୁଛନ୍ତି, ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହୁଛନ୍ତି, ରାତି ସାରା ରହୁଛନ୍ତି, ଏଭଳି ଅନୈତିକ କାର୍ଯ୍ୟ ଚାଲୁ ରହିଛି। ସିଙ୍ଗଲ ରୁମ୍ ଫ୍ଲାଟରେ ଭଡ଼ା ନେଇ ରହୁଥିବା ଯୁବତୀ ଚଳାଇଥିଲେ କଳାକାରନାମା, ଯାହାର ଛାନ୍ବିନ୍ ଚଳାଇଛି ପୋଲିସ। ରେସିଡେଣ୍ଟାଲ ଏରିଆରେ ଚାଲିଥିବା ଏହି ବେଆଇନ କାମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।